ଦେଖନ୍ତୁ ମୋ ପୁଅ କେମିତି ଖେଳୁଛି ଠେକୁଆ ସହିତ। ପୁଅ ଏତେ ଦୁଷ୍ଟାମି କରୁଛି ଏଇ ଠେକୁଆ ସହିତ, ମାନେ ମୁଣ୍ଡ ଖରାପ କରିଦେଉଛି। ଦେଖୁନ କୋଉ ଉପରେ ସେ ବସିଛି, ପଲା ଉପରେ ବସିଛି। କହିଲେ କଥା କଣ ଶୁଣୁଛି ନା ମାନୁଛି? ଦୁଷ୍ଟାମି ଏତେ କରୁଛି, ମୁଣ୍ଡ ଖରାପ ଦୁଷ୍ଟାମି ହେଉଛି। ଖାଇସାରିଲାଣି? ଖାଇସାରିଲାଣି? ସେ ଠେକୁଆକୁ ଖାଇବାକୁ ଦେଇଛି, ଜଗିକି ବସିଛି। ଠେକୁଆ କେତେବେଳେ ଖାଇସାରିବ ସେ ଯାଇକି ଶୋଇବ। ଦେଖନ୍ତୁ ସେ ଠେକୁଆକୁ ଖାଇବାକୁ ଦେଇଛି, ଯାଇ ସେଇଠି ଖାଇବାକୁ ଦେଇଛି। ସେ ଗଲା ଖାଉଛି। ସେ ଡବାରୁ ଯାଇ ଗୁଡ଼ା ଖାଲି ମୁଠା ମୁଠା ଆଣି ସେ ଠେକୁଆକୁ ଦବାରେ ବ୍ୟସ୍ତ, ଖୁଆଇବାରେ ତାକୁ ବ୍ୟସ୍ତ। ଠେକୁଆ ଗଲାଣି ଫ୍ରିଜ୍ ତଳକୁ, ପଳେଇଲାଣି ସେ ପାଖକୁ, ଫ୍ରିଜ୍ ସେ ପାଖକୁ ପଳେଇଲାଣି। ସେପଟେ ଅଛି। ଏଇଠି ଏ ପାଖେ ଖାଉଛି, ଏଇଠି ଖାଉଛି। ସେ ଲୁଚିଗଲାଣି, ଆଉ ଆନା। ସେ କଥା ମାନୁନି ଜମା, ଖାଲି ଯାଇ ଗୁରା ନେଇ ଆସୁଛି। ଖାଲି ଠେକୁଆ ପଛରେ ସେ ଲାଗିଛି, ତାକୁ ଜମା ବି ନିଦ ହେଉନି। ଆସିକି ଟାଇମ୍ 10:30 ହେଲାଣି, ସେ ଶୋଇବା କଥା ଜମା ବି ଶୋଉନି, ଖାଲି ଠେକୁଆ ସହିତ ଖେଳ ତାର ଚାଲିଛି। ଧନ ଚାଲ ଶୋଇବ, ଚାଲ। ସେ ଥାଉ, ସେ ନାହିଁ, ସେ ଭିତରେ ଥାଆନ୍ତୁ, ସକାଳୁ ଖେଳିବ। ଚାଲ ଶୁଅ ବର୍ତ୍ତମାନ, ଚାଲ ଚାଲ। ବର୍ତ୍ତମାନ ପୁପୁ ପୁରାପୁରି ଶୋଇବା ଉପରେ। ଶୋଇପଡ଼, ସକାଳୁ ଜଲ୍ଦି ଉଠିବ ନା ପୁଣି, ଶୋଇଯାଅ। ଏତେ ନର୍ଖର ହେଉଛି, ଏ ଦୁଷ୍ଟାମି କରୁଛି, କେହି କରିବେନି। ପ୍ରବଳ ଦୁଷ୍ଟାମି କରୁଛି। ଜମା ତାକୁ ତ ଆଖିକି ଜମା ବି ନିଦ ନାହିଁ, ଜମା ଜମା 1% ବି ନିଦ ନାହିଁ। କ'ଣ କଥା କହିବ କହୁନ? କହୁନ କ'ଣ, ଏଇଠି ବସିକି କହୁନ କ'ଣ କୁହ? ଓହୋ, ତମକୁ ନିଦ ଲାଗୁନି? ନିଦ ଲାଗୁନି? କାହିଁକି? କାହାକୁ ଦେଖିବ? ଟାଇମ୍ ଆସିକି କେତେଟା ହେଲାଣି? 10:30 ହେଲାଣି ଟି? ନ ଶୋଇଲେ ବାୟା ଆସିବ। ତାକୁ ନବନି, ତମକୁ ନେଇଯିବ। ଜଲ୍ଦି ଶୁଅ, ସିଧା ଶୁଅ। ଆଜି ଖାଇଛ କ'ଣ? ଖାଇଥିଲ କ'ଣ ରାତିରେ? ମନେ ପଡ଼ୁନି? ନାଇଁ ମୁଁ ତ ଛାଡ଼ିବାନି ଯେ, ଖାଇଛ କ'ଣ କହୁନ ଆଗ? ଚିକେନ୍, ଆଳୁ ଭଜା। ଆଉ କ'ଣ? ଛୁଇଁ। ଆଉ କ'ଣ? ଆଳୁ। କାହିଁକି ତାଳି ମାରିବି?